ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗତ ଭିଡ଼ିଓରେ ମୁଁ ପ୍ରାଥମିକ ଶିକ୍ଷକମାନଙ୍କର ବାଲ ବାଟିକା ଟ୍ରେନିଂ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲି, ଯେଉଁଥିରେ କି ଏନ୍ଇପି 2020 ଅନୁସାରେ ଅଙ୍ଗନବାଡ଼ିର ତୃତୀୟ ବର୍ଷ ବା ପ୍ରି ସ୍କୁଲ 3 ବା ବାଲ ବାଟିକା 3ଟି ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ମିଶିବ ଏବଂ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ଏହି ପ୍ରସ୍ତୁତି ଟ୍ରେନିଂ ଦିଆଯିବ, ଯେ କି ସେଇ ପ୍ରି ସ୍କୁଲ 3 ବା ବାଲ ବାଟିକା 3ର ପିଲାମାନଙ୍କୁ ପଢ଼ାଇବେ। ତ ଏହା ଉପରେ ବହୁ ଦର୍ଶକ କମେଣ୍ଟ ବକ୍ସରେ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ତା ସହିତ ସେମାନଙ୍କ ମନରେ ବହୁତ ଡାଉଟ୍ ମଧ୍ୟ ଥିଲା, ଯେପରିକି ବାଲ ବାଟିକା 3 ସ୍କୁଲରେ ମିଶିଗଲେ ଅଙ୍ଗନବାଡ଼ି ଦିଦିମାନେ କରିବେ କ'ଣ? ପୁଣି ଆସନ୍ତା ବର୍ଷ ବାଲ ବାଟିକା 2 ଏବଂ ପରବର୍ତ୍ତୀ ବର୍ଷ ବାଲ ବାଟିକା 1 ମିଶିଗଲେ ଆଉ ଅଙ୍ଗନବାଡ଼ି ରହିବ କି ନାହିଁ? ଅଙ୍ଗନବାଡ଼ି ହେଲ୍ପରମାନେ କୁଆଡ଼େ ଯିବେ? ପୁଣି ଅଙ୍ଗନବାଡ଼ି କର୍ମୀଙ୍କର ରିଟାୟାରମେଣ୍ଟ ଏଜ୍ କେତେ ରହିବ? ଏବେ ସେମାନଙ୍କର ରିଟାୟାରମେଣ୍ଟ ଏଜ୍ 62 ବର୍ଷ ଥିଲାବେଳେ ସ୍କୁଲରେ ମିଶିଗଲେ 60 ବର୍ଷ ହେଇଯିବ ନାହିଁ ତ? ଏହିପରି ଅନେକ ପ୍ରଶ୍ନ ଏବଂ ଅନେକ ଡାଉଟ୍ ଥିଲା। ତା ସହିତ କିଛି ଦର୍ଶକ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ ଯେ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ସରକାରଙ୍କର ଆଉ ଭରସା ରହିଲା ନାହିଁ ଯେ ତାଙ୍କ କାମକୁ କାଢ଼ି ନେଇ ପ୍ରାଥମିକ ଶିକ୍ଷକଙ୍କୁ ଦିଆଗଲା। ଅଙ୍ଗନବାଡ଼ିର ବହୁ ପୁରୁଣା ପୁରୁଣା ତାଲିମପ୍ରାପ୍ତ ଏବଂ ଅଭିଜ୍ଞତା ସମ୍ପନ୍ନ ଶିକ୍ଷୟିତ୍ରୀମାନେ ଥାଉ ଥାଉ ପ୍ରାଥମିକ ଶିକ୍ଷକଙ୍କୁ ଏ ଦାୟିତ୍ୱ କାହିଁକି ଦିଆଗଲା? ଏହା କ'ଣ ନିହାତି ଦରକାର ଥିଲା? ସେମାନେ ତ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ନୂଆ ଏବଂ ଅନଭିଜ୍ଞ, ସେମାନେ ଏ କାମ ଠିକ୍ ଭାବେ କରିପାରିବେ ତ? ତା ସହିତ ଅଙ୍ଗନବାଡ଼ିର କାମ ପ୍ରାଥମିକ ଶିକ୍ଷକଙ୍କୁ ଦିଆଯିବା ଫଳରେ ଅଙ୍ଗନବାଡ଼ି କର୍ମୀଙ୍କର ଭୂମିକା କମିଗଲା, ତାଙ୍କର ଆତ୍ମସମ୍ମାନ, ଆତ୍ମମର୍ଯ୍ୟାଦା ମଧ୍ୟ କମିଗଲା ବୋଲି ସେମାନେ ମତାମତ ଦେଲେ। ତ ଆସନ୍ତୁ, ଏହିସବୁ ଅସନ୍ତୁଷ୍ଟତା ଏବଂ ଡାଉଟ୍ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଚର୍ଚ୍ଚା କରିବା ଏବଂ ସରକାର ସେସବୁର ସମାଧାନ ପାଇଁ କ'ଣ ସବୁ ବିକଳ୍ପ ଉପାୟ ନେଇପାରନ୍ତି ବା ଅବଲମ୍ବନ କରିପାରନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏକରେ ଥିଲା ଯେ ବାଲ ବାଟିକା 3 ଶ୍ରେଣୀଟି ବିଦ୍ୟାଳୟରେ ମିଶିଗଲେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀମାନେ କରିବେ କ'ଣ? ତ ଏ କ୍ଷେତ୍ରରେ ଏହା ହେବ ଯେ ଗୋଟିଏ ଶ୍ରେଣୀ ପ୍ରାଥମିକ ସ୍କୁଲକୁ ଆସିଲା, ତାପରେ ତାଙ୍କ ପାଖରେ ଆଉ 2ଟି ଶ୍ରେଣୀ ରହିଲା, ଯେଉଁଟାକି ପ୍ରି ସ୍କୁଲ 1 ଏବଂ 2। ଏବେ ସେମାନେ ସେହି 2ଟି ଶ୍ରେଣୀର ପିଲାଙ୍କୁ ପଢ଼ାଇବେ। ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିଲେ ସେମାନଙ୍କର ବୋଝ ଟିକେ ହାଲୁକା ହେଇଗଲା, ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱ କମିଗଲା ମଧ୍ୟ। ଅପରପକ୍ଷରେ ପ୍ରାଥମିକ ଶିକ୍ଷକଙ୍କ ଦାୟିତ୍ୱ ବଢ଼ିଗଲା, କାହିଁକିନା ଆଗରୁ ସେଠାରେ 5ଟି ଶ୍ରେଣୀ ଥିଲା, ଏବେ 6ଟି ଶ୍ରେଣୀ ହେଇଗଲା। ତେଣୁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ସ୍କୁଲ କ୍ୟାମ୍ପସ୍ ବାହାରେ ଅଛି, ସେମାନେ ସେଠାରେ 2ଟି ଶ୍ରେଣୀକୁ ନେଇ ଅଙ୍ଗନବାଡ଼ି ଚଳାଇବେ, ହେଲ୍ପର ମଧ୍ୟ ସେଠାରେ ରୋଷେଇ କରିବେ। ଆଉ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ସ୍କୁଲ ପରିସର ମଧ୍ୟରେ ଅଛି, ସେମାନେ ବି ସେଠାରେ 2ଟି ଶ୍ରେଣୀକୁ ପଢ଼ାଇବେ, ହେଲ୍ପର ମଧ୍ୟ ସେଠି 2ଟି ଶ୍ରେଣୀ ପାଇଁ ରୋଷେଇ କରିବେ, ଆଉ ବାଲ ବାଟିକା 3 ଶ୍ରେଣୀଟି ସ୍କୁଲ ଶିକ୍ଷକ ପଢ଼ାଇବେ। ଏତିକି ତ ତଫାତ୍। ଆଉ ଯେତେବେଳେ ଶେଷରେ ଅଙ୍ଗନବାଡ଼ିର ସବୁ ଶ୍ରେଣୀ ଗୁଡ଼ିକ ସ୍କୁଲକୁ ଆସିଯିବ, ଅଙ୍ଗନବାଡ଼ି କର୍ମୀଙ୍କୁ କ'ଣ ସରକାର ବାହାର କରିଦେବେ କି? ନା, ସରକାର ଏପରି ଆଦୌ କରିପାରିବେ ନାହିଁ। ସେ କାହାରି ଜୀବନ ଜୀବିକାକୁ ଛଡ଼ାଇ ନେଇପାରିବେ ନାହିଁ। ସେମାନେ ପରା ସେଇ 2ଟି ଶ୍ରେଣୀକୁ ପଢ଼ାଇବେ। ଆଉ ରହିଲା ରିଟାୟାରମେଣ୍ଟ କଥା, ରିଟାୟାରମେଣ୍ଟ ଏଜ୍ କଥା। ତାହା ଯଦି ଆଗରୁ 62 ବର୍ଷ ଥିଲା ବା ଅଛି, ଏହାପରେ ବି 62 ବର୍ଷ ହିଁ ରହିବ। ତାକୁ କିଏ ବା କାହିଁକି କମାଇବ? କମାଇବାର କୌଣସି କାରଣ ନାହିଁ। କିନ୍ତୁ ଏଇଠି ସବୁଠାରୁ ବଡ଼ ବିଚାରଯୋଗ୍ୟ ବିଷୟଟି ହେଲା ଫଣ୍ଡ ମ୍ୟାନେଜମେଣ୍ଟ ବା ଆର୍ଥିକ ପରିଚାଳନା। ପୂର୍ବରୁ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କର 3ଟି ଶ୍ରେଣୀର ପିଲାଙ୍କ ନିମନ୍ତେ ଆର୍ଥିକ ପରିଚାଳନାର କ୍ଷମତା ଥିଲା, ସେହି ଅନୁସାରେ ତାଙ୍କ ଆକାଉଣ୍ଟକୁ ଆର୍ଥିକ ଅନୁଦାନ ମଧ୍ୟ ଆସୁଥିଲା। ଏବେ ଗୋଟିଏ ଶ୍ରେଣୀ ସ୍କୁଲରେ ମିଶିଗଲେ ତାଙ୍କର ସେ ଆର୍ଥିକ କ୍ଷମତା ତାଙ୍କଠାରୁ କାଢ଼ି ଆଣି ପ୍ରାଥମିକ ଶିକ୍ଷକଙ୍କୁ ଦିଆଯିବ କି ନା ତାଙ୍କ ପାଖରେ ହିଁ ରହିବ? ଦେଖିବାକୁ ଗଲେ ତ ଯେହେତୁ ବାଲ ବାଟିକା 3ଟି ବିଦ୍ୟାଳୟରେ ମିଶୁଛି, ସେ ବାବଦ ଆର୍ଥିକ ଅନୁଦାନ ମଧ୍ୟ ସ୍କୁଲକୁ ଆସିପାରେ। ଏପରି ହେଲେ ତ ଅଙ୍ଗନବାଡ଼ି କର୍ମୀଙ୍କ ମନରେ ନିଶ୍ଚିତ ଭାବରେ ଅସନ୍ତୋଷ ଆସିବ। ତେବେ ସେଇଟା ତ ଏପର୍ଯ୍ୟନ୍ତ କ୍ଲିଅର ହେଇନାହିଁ। ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ ନିଶ୍ଚିତ। ଦୁଇରେ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗଟି ହେଲା ଅଙ୍ଗନବାଡ଼ିରେ ଏବେ ଅଭିଜ୍ଞତା ସମ୍ପନ୍ନ ଶିକ୍ଷୟିତ୍ରୀ ଥାଉ ଥାଉ ବାଲ୍ ବାଟିକା 3କୁ ପଢ଼ାଇବାର ଦାୟିତ୍ୱ ତାଙ୍କଠାରୁ କାଢ଼ି ନେଇ କାହିଁକି ପ୍ରାଥମିକ ଶିକ୍ଷକଙ୍କୁ ଦିଆଗଲା? ଏହାଦ୍ୱାରା ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କର ଆତ୍ମସମ୍ମାନ ତଥା ଆତ୍ମମର୍ଯ୍ୟାଦା କମିଗଲା ନାହିଁ କି? ତାହା ସହିତ ପ୍ରାଥମିକ ଶିକ୍ଷକଙ୍କର ଏହିପରି ଛୋଟ ଛୋଟ ଶିଶୁମାନଙ୍କର ଉପଯୁକ୍ତ ଦାୟିତ୍ୱ ନେଇ ପଢ଼ାଇବାର ଦକ୍ଷତା ଅଛି କି? ସେ କ୍ଷେତ୍ରରେ ସେମାନେ ତ ସମ୍ପୂର୍ଣ୍ଣ ନୂଆ। ଯେତେ ଟ୍ରେନିଂ ନେଲେ ମଧ୍ୟ ସେମାନେ କ'ଣ ଛୋଟ ଛୋଟ ପିଲାମାନଙ୍କର ଅଡ଼ି ଅଝଟକୁ ସହି ଧୈର୍ଯ୍ୟର ସହିତ ସେମାନଙ୍କୁ ପଢ଼ାଇ ପାରିବେ ତ? କାହିଁକିନା ସେଇ ଛୋଟ ଛୋଟ ପିଲାମାନେ ସ୍କୁଲରେ କାନ୍ଦ ବୋବାଡ଼ି କରିବେ, ଅଡ଼ି ଅର୍ଦ୍ଦଡ଼ି କରିବେ, ବସିବା ଦରିରେ 1 ଓ 2 ମଧ୍ୟ କରିଦେବେ। ସେ ସବୁର ଅଭିଜ୍ଞତା ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କର ପୂର୍ବରୁ ଅଛି, ତାକୁ ସମାଧାନ କରିବାର ଦକ୍ଷତା ମଧ୍ୟ ଅଛି। ପ୍ରାଥମିକ ଶିକ୍ଷକଙ୍କର ଅଛି ତ? ବାସ୍ତବରେ ଏହା ତ ନିଶ୍ଚିତ ଏକ ଯୁକ୍ତିଯୁକ୍ତ କଥା। ପ୍ରାଥମିକ ଶିକ୍ଷକଙ୍କର ସେ ଅଭିଜ୍ଞତା ନାହିଁ। ଅବଶ୍ୟ ବିଲକୁଲ ନାହିଁ ବୋଲି କୁହାଯାଇ ପାରିବ ନାହିଁ, କାରଣ ସେମାନେ ପଢ଼ାଉଥିବା ପ୍ରଥମ ଶ୍ରେଣୀର ପିଲାମାନେ ମଧ୍ୟ ସେହି କାଟାଗୋରୀର। ସେମାନେ ମଧ୍ୟ ବହୁ ସମୟରେ ଅଡ଼ି ଅଝଟ କରନ୍ତି, ବସିଥିବା ଦରିରେ 1 2 ମଧ୍ୟ କରନ୍ତି। ସେଗୁଡ଼ିକୁ ପରିଚାଳନା କରିବାର ଅଭିଜ୍ଞତା ପ୍ରାଥମିକ ଶିକ୍ଷକଙ୍କର ମଧ୍ୟ ଅଛି। ତା ସହିତ ପ୍ରସ୍ତୁତି ଟ୍ରେନିଂରେ ସେମାନେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଉପରେ ତାଲିମ ନେଇଗଲେ ସେମାନେ ମଧ୍ୟ ସେହି କାମକୁ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ଆଶା କରାଯାଏ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଲା, ବାଲ୍ ବାଟିକା 3କୁ ପଢ଼ାଇବେ କେଉଁ ଶିକ୍ଷକ? ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ଶିକ୍ଷକ ଏବେ ପ୍ରଥମ ଶ୍ରେଣୀ ପଢ଼ାଉଛନ୍ତି ସେ ହିଁ ବାଲ୍ ବାଟିକା 3କୁ ପଢ଼ାଇବା ପାଇଁ ଅଧିକ ସକ୍ଷମ ଅଟନ୍ତି। ଯଦି ସେପରି ହୁଏ ତେବେ ସେହି ଏଫ୍ଏଲ୍ଏନ୍ ଟିଚରଙ୍କୁ ହିଁ ବାଲ୍ ବାଟିକା 3 ମଧ୍ୟ ପଢ଼ାଇବାକୁ ହେବ, ଯିଏକି ପୂର୍ବରୁ 3ଟି ଶ୍ରେଣୀକୁ ପଢ଼ାଇ ଆସୁଛନ୍ତି। କାହିଁକିନା ଅଧିକାଂଶ ସ୍କୁଲରେ ତ 5ଟି ଶ୍ରେଣୀକୁ କେବଳ 2 ଜଣ ଶିକ୍ଷକ ଅଛନ୍ତି। ବାଲ୍ ବାଟିକା 3 ମିଶିଗଲେ ସ୍କୁଲରେ 6ଟି ଶ୍ରେଣୀ ହେଇଯିବ ଏବଂ ଏଫ୍ଏଲ୍ଏନ୍ ଟିଚରଙ୍କ ଭାଗରେ 4ଟି ଶ୍ରେଣୀ ରହିବ। ତ ଏପରି କ୍ଷେତ୍ରରେ ଜଣେ ଶିକ୍ଷକ 4ଟି ଶ୍ରେଣୀକୁ ପଢ଼ାଇବା ସମ୍ଭବ କି? ପୂର୍ବରୁ ତ 3ଟି ଶ୍ରେଣୀକୁ ସମ୍ଭାଳି ପଢ଼ାଇବା କଷ୍ଟକର ହେଉଥିଲା। 4ଟା ଶ୍ରେଣୀ ହେଇଗଲେ ବୋଝ ଉପରେ ନଡ଼ିତା ବିଟା ପରି ହେବ। ଏହାର ସମାଧାନ କ'ଣ ହୋଇପାରେ? ଏହାର ଦ୍ୱିତୀୟ ବିକଳ୍ପ କ'ଣ ହୋଇପାରେ? ଜଣେ ଶିକ୍ଷକଙ୍କୁ 4ଟି ଶ୍ରେଣୀର ବୋଝ ଦେବା ବଦଳରେ ସରକାର ନୂଆ ଶିକ୍ଷକ ନିଯୁକ୍ତି କଲେ ଉଚିତ ହେବ କି? ନା ସେହି ଅଙ୍ଗନବାଡ଼ି ଶିକ୍ଷୟିତ୍ରୀମାନଙ୍କୁ ECCE ବା DECE ପରି ତାଲିମ ପ୍ରଦାନ କରି ବାଲ୍ ବାଟିକା 3କୁ ପଢ଼ାଇବାର ବ୍ୟବସ୍ଥା କଲେ ଠିକ୍ ହେବ? ଏହି କଥା ଆପଣମାନେ ବିଚାର କରନ୍ତୁ ଏବଂ ସେ ସମ୍ପର୍କରେ ମତାମତ ଦିଅନ୍ତୁ। ଅବଶ୍ୟ ଶୁଣିବାକୁ ମିଳୁଛି ଯେ ସରକାର +2 କିମ୍ବା ତା'ଠାରୁ ଅଧିକ ଯୋଗ୍ୟତା ଥିବା କର୍ମୀଙ୍କୁ 6 ମାସିଆ ECCE ତାଲିମ ଏବଂ +2ରୁ କମ୍ ଯୋଗ୍ୟତା ଥିବା କର୍ମୀଙ୍କୁ 1 ବର୍ଷିଆ DECE diploma ତାଲିମ ପ୍ରଦାନ କରିବେ ବୋଲି ଶୁଣିବାକୁ ମିଳୁଛି, ଯାହାକି ଇଗ୍ନୋ ଏବଂ NIOS ର ଡିଷ୍ଟାନ୍ସ କୋର୍ସ ମାଧ୍ୟମରେ ନିଆଯାଇପାରିବ। ଏହା ବି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ତାଲିମ ବି ନେବା ନିହାତି ଦରକାର। ତ ଯିଏ ଯେତେ ତାଲିମ ନେଲେ ମଧ୍ୟ ଆଗାମୀ ଦିନରେ ଅଙ୍ଗନବାଡ଼ିର ସମସ୍ତ ଶ୍ରେଣୀ ପ୍ରାଥମିକ ବିଦ୍ୟାଳୟରେ ମିଶିଗଲେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଗୋଟିଏ କ୍ୟାମ୍ପସ୍ ଭିତରେ 8ଟି ଶ୍ରେଣୀର ଛୋଟ ବଡ଼ ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ତଥା ନିଜ ବିଦ୍ୟାଳୟର ଶିକ୍ଷକମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରଖି ବିଦ୍ୟାଳୟ ପରିଚାଳନା କରିବାଟା ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ହେବ, ବହୁତ କଷ୍ଟକର ମଧ୍ୟ ହେବ। କାହିଁକିନା ସମସ୍ତଙ୍କ ମନ ଏକ ନୁହେଁ। ଅଙ୍ଗନବାଡ଼ି କର୍ମୀମାନେ ସ୍ୱାଧୀନ ଭାବରେ ପୂର୍ବରୁ କାମ କରି ଆସୁଥିଲେ, ସେମାନେ ଏବେ ଆଉ ଜଣଙ୍କ ତଳେ ରହି କାମ କରିବାଟା ସେମାନଙ୍କୁ ହୁଏତ କଷ୍ଟ ଲାଗିପାରେ। ଶେଷରେ ମୁଁ ଏତିକି କହିବି ଯେ NEP 2020 ସରକାର ଲାଗୁ କରନ୍ତୁ, କିନ୍ତୁ ଏ ସମ୍ପର୍କରେ ଏକ କ୍ଲିଅର ଗାଇଡ଼ଲାଇନ୍ ଆଣନ୍ତୁ ଯେ କିଏ କେଉଁ ଦାୟିତ୍ୱ ନେବେ, ଆର୍ଥିକ ପରିଚାଳନା କିପରି ହେବ ଏବଂ କ'ଣ କଲେ ସମସ୍ତଙ୍କର ଆତ୍ମମର୍ଯ୍ୟାଦା ସୁରକ୍ଷିତ ରହିବା ସହିତ ସମସ୍ତେ ସନ୍ତୁଷ୍ଟ ହୋଇ ମିଳିତ ଭାବରେ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ତୁଲାଇବେ। ତ ଏ ଥିଲା ମୋର ନିଜସ୍ୱ ବ୍ୟକ୍ତିଗତ ମତାମତ। ଆଗାମୀ ଦିନରେ ସରକାର ସମସ୍ତଙ୍କର ହିତ ଦୃଷ୍ଟିରୁ କିପରି ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ତାହା ତ ତାଙ୍କ ଉପରେ ହିଁ ନିର୍ଭର କରେ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।